परिबा पाई प्रसिद्धि पाइछि गा बाइखण चासिंक गा भाबे खोर्धा जिला जामु साहिर रहिछि भिन्न एकना 100 वर्षरु अधिक समय धरि एही गांर बासिंदा माने बाइखण चासरु करुछन्ति जीविका अर्जन बाइखण चास पाई अनुकूल परिवेश सांगकु जंगलिया लाल माटी एही चासकु सुहाइछि एही गांर बड़ आकारर गोलाकृति मीठा बाइखण बजाररे सृष्टि करिछि चाहिदा तुलनात्मक भाबे अन्य बाइगण ठारु मिठा होइथिबारु थरे जे एहाकु खाइछि बारंबार खोजिछि बोली कहिछन्ति चासी बापा जेजे अमलरु एही गांर बासिंदा माने बाइगण चासकु देइ आसिछन्ति प्राथमिकता पारंपरिक भाबे बाइगण बिहन साइति रखि करुछन्ति परवर्ती वर्षरे चास पुरुणा दिनर बिहन तिष्टि रहिथिबारु परिबा चास फुटाइछि चासिंक मुहरे हस ଆମର ଏ ମାଟିର ଗୋଟେ ଗୁଣ ଥାଏ ରଙ୍ଗ ମାଟି ବୋଲି ମାନେ ଭଲ ବାଇଗଣ ମିଠା ହୁଏ ରଙ୍ଗ ମାଟିରେ ଏଇଠୁ ଗଲେ ଡଙ୍ଗରପଡ଼ା କି ଡମଣିମୁରେ ବାଇଗଣ ହୁଏ ନାହିଁ କେବଳ ଏ ଜାମୁସାହିରେ ଏ ବାଇଗଣଟା ପ୍ରସିଦ୍ଧ ବାଇଗଣ ଯେଉଁ ଧର ଭୁବନେଶ୍ୱର ଯାଉ କଟକ ଯାଉ ଯେ ଗୋଟେ ଥର ଖାଇଥବ ସେ ଦ୍ୱିତୀୟ ଥର ଆଉ ଥରେ ମଗେ ଏଥିପାଇଁ ଲୋକଙ୍କର ଚାହିଦା ଜାମୁସାହି ବାଇଗଣ 3.5 ଏକର ଚାଷ କରିଛି ଦିନକୁ 2 କୁଇଣ୍ଟାଲ 3 କୁଇଣ୍ଟାଲ ତୋଳୁଛି 5-6 ହଜାର 7 ହଜାର ଏମିତି ହେଉଛି ଆଉ ଆଜ୍ଞା ମାଟି ଭଲ ମାଟି ବିହନ ଭଲ ଆଉ ଫେମସ୍ ବାଇଗଣ ଓଡ଼ିଶାରେ ଫେମସ୍ ବାଇଗଣ ଇଏ ଡିମାଣ୍ଡ ବହୁତ ଇଆର ଅଧିକା ଆମ ଏ 120 ବର୍ଷ ହେଲା ଏ ଚାଷ କରି ଆସୁଛି ଆମ ଜେଜ ବାପା ଅମଳରୁ ଆମେ ବି ସେମାନେ କରିକରି ହେଲେ ଆମେ ବି ଏଇ ଚାଷ ବି କରିକରି ଚାଲୁଛୁ କିନ୍ତୁ ଏ ବାଇଗଣର ମହତ୍ତ୍ଵ ହେଉଛି ଆମ ଏ ଗାଁର ମାଟି ଯାହାକି ଲାଲ ମାଟି ଏଇ ମାଟି ପାଇଁ ବାଇଗଣଟିକେ ଭଲ ସ୍ୱାଦିଷ୍ଟ ରହୁଛି ଯାହାଫଳରେ ଯେଉଁ ଲୋକଟି ଥରେ ଖାଇବ ଏଇ ବାଇଗଣ ସେ ଦ୍ୱିତୀୟ ଥର ଗାଁକୁ ଦୌଡ଼ିକି ଆସିବ ଏଇ ବାଇଗଣର ଏମିତି ମାନେ ଅଛି ଗୋଟେ ସ୍ୱାଦିଷ୍ଟ ଯାହାଫଳରେ ତରକାରୀ ପକାନ୍ତୁ କି ଭାଜନ୍ତୁ କି ପୋଡ଼ନ୍ତୁ ମାନେ ବାଇଗଣର ଅଲଗା ପ୍ରକାର ମହକ ଯାହା ମହକ କି ଯେଉଁମାନେ ଯେଉଁମାନେ ଖାଇଛନ୍ତି ସେହିମାନେ ଜାଣିଛନ୍ତି ଆର ମହତ୍ତ୍ଵଟା କ'ଣ ଏହି ଗାଁର 20ରୁ ଅଧିକ ପରିବାର ବାଇଗଣ ଚାଷ ସହିତ ଜଡ଼ିତ 15 ଏକରରୁ ଅଧିକ ଜାଗାରେ ପିଢ଼ି ପରେ ପିଢ଼ି ଥରି ହୋଇ ଆସୁଛି ଚାଷ ବର୍ଷା ଉପରେ ନିର୍ଭରଶୀଳ ଏହି ଚାଷ ତିଷ୍ଟି ରହିଛି କେବଳ ଲୋକଙ୍କ ଉତ୍ସାହ ଆଉ ଉତ୍କୃଷ୍ଟ ବିହନ କାରଣରୁ ଚାଷୀଙ୍କ କହିବା କଥା ହେଲା ପରିପକ୍ୱ ପାଚିଲା ବାଇଗଣ କାଟି ତା'ର ମଞ୍ଜିକୁ ଭଲ ଭାବରେ ସଫା କରି ଖରାରେ ଶୁଖାଇ ରଖିଥାନ୍ତି ପାଖରେ ଭଲ ବିହନ ଥିବାରୁ ଏହାକୁ ନେଇ କରି ହୋଇଛି ଜୀବିକା ପାଖ ପଡ଼ୋଶୀ ଗାଁରେ ଲୋକେ ବାଇଗଣ ଚାଷ କରିଥିଲେ ହେ ଜାମୁସାହିର ବାଇଗଣ ଭଳି ସ୍ୱାଦିଷ୍ଟ ନୁହଁ ଆମର ଆଜ୍ଞା ଇଏ ଜାମୁସାହି ବାଇଗଣ କଣ୍ଟା ହୋଇଛି ମିଠା ରହୁଛି ବଡ଼ ବାଇଗଣ ଆଉ ଜେଜ ଅମଳରୁ ଆମର ଭଲ ଚାଷ ହେଇଯାଉଛି ଭଲ ବାଇଗଣ ଇଏ ଆଉ ଆମେ ପରିବାର ଏଇ ବାଇଗଣ ଏକରେ ବାଇଗଣ କରିକି ଆମେ ପ୍ରତିବର୍ଷ ପରିବାର ଯେଉଁ ପରିବାର ଚଳୁ ପରମ୍ପରାରୁ ଲାଗିଅଛି ବାଇଗଣ ତେଣୁକରି ଆମେ ଏ ବାଇଗଣ ଛାଡ଼ିପାରୁନା ଭଲ କି ବାଗେଇକି ତାକୁ କଟାକଟି କରିକି ଧୁଆଧୋଇ କରିକି ଶୁଖିବା ପଚିଆ କରିକି ଭଲ କି ରଖୁଛୁ ତାକୁ ଭଲ ଭଲ ମାନେ ଜାତୀୟ ବାଇଗଣ ଦେଖିକି ତାପରେ ଲଗାଉଛୁ ଏ ରଜ ପରେ ପରେ ଲଗାଉଛୁ ଆଉ ମଞ୍ଜିଟା ଏମିତି ଆଉ ଏ ମାଟିଟା ଏମିତି ଇଏ ଆଜ୍ଞା ବଜାରକୁ ନେଇକି ଗଲେ ଇଏ ସବୁ ଯେଉଁ ଖାଇଛନ୍ତି ସବୁ ବାଇଗଣକୁ ଆଡ଼େଇ ଦେଇକିରି ଏ ବାଇଗଣକୁ 10 ଟଙ୍କା କିଲୋକୁ 5 ଟଙ୍କା ଅଧିକା ହେବ ପଛକେ ଏହାକୁ ନେଇକିରି ଲୋକ ପାରମ୍ପରିକ ଦେଶୀ ବିହନକୁ ସାଇତି ରଖି ଚାଷରୁ କିଭଳି ପରିବାର ପ୍ରତିପୋଷଣ କରିହୁଏ ତା'ର ଏକ ନିଚ୍ଛକ ଉଦାହରଣ ହେଉଛି ଖୋର୍ଦ୍ଧା ଜିଲ୍ଲାର ଛୋଟିଆ ଏହି ଗାଁ ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ